की तरफ। रोटी कमी पानी है देखिए चल। ମୁଁ ଯେଉଁ ବାହାରିକି ଯାଉଥିଲି, ମୁଁ କାମରେ ଯାଉଥିଲି, ତ ଦେଖିଲି ଏଇଠୁ କ'ଣ ଲାଗିଲା, ଦେନ୍ ଫାୟାର ବ୍ରିଗେଡ଼୍କୁ କଲ୍ କରାହେଇଥିଲା, ସେମାନେ 20 ମିନିଟ୍ସ ଭିତରେ ଆସିପାରିଲେ। ତା ପୂର୍ବରୁ ବି ଆମେମାନେ ବି ଆପାର୍ଟମେଣ୍ଟରେ ଯାହା ବି ଯା ଥିଲା ଆମେମାନେ ୟୁଜ୍ କରିକି ତାକୁ ବନ୍ଦ କରିବାକୁ ଚେଷ୍ଟା କରୁ। କ'ଣ ପାଇଁ କ'ଣ ଲାଗିଛି କିଛି ସେଇଟା ଜାଣିନି। 306A ବ୍ଲକ୍ରେ ଲାଗିଥିଲା, ଆଉ ସବୁ କିଛି ଏବେ ତ ସେଭ୍, କିଛି କାହାର ହେଇନି, ସମସ୍ତେ ସେଭ୍ ଅଛନ୍ତି, ସବୁ ଠିକ୍ ଠାକ୍ ହେଇଯାଇଛି।